ଆସିଛି ଶୀତ, ଆଣିଛି ଅଜସ୍ର ଉନ୍ମାଦନା, ଆରମ୍ଭ ହୋଇଛି ପର୍ଯ୍ୟଟନ ଋତୁ, ପ୍ରକୃତି ରାଜି ଭିଜୁଛି ସିଦୁଆ ସକାଳର କାକରରେ। ଏବେ ରାଜ୍ୟକୁ ଆସିବେ ଦେଶ ବିଦେଶରୁ ପର୍ଯ୍ୟଟକ, ଭଳିକି ଭଳି ମେଳା ସାଙ୍ଗକୁ ଚାଲିବ ମହୋତ୍ସବ, ରାଜଧାନୀରୁ ଉପାନ୍ତ ହେବ ଉତ୍ସବ ମୁଖର। କାହିଁକିନା ଡିସେମ୍ବର ପହିଲାରୁ ଆରମ୍ଭ ହେବାକୁ ଯାଉଛି ଆନ୍ତର୍ଜାତୀୟ କୋଣାର୍କ ଓ ବାଲୁକା କଳା ମହୋତ୍ସବ ଏବଂ ଇକୋ ରିଟ୍ରିଟ୍। ରାଜ୍ୟର 7ଟି ସ୍ଥାନ କୋଣାର୍କ, ପାଟି ସୋନପୁର ବେଳାଭୂମି, ଦାରିଙ୍ଗବାଡ଼ି, ପେଣ୍ଠ ବେଳାଭୂମି, ହୀରାକୁଦ, ସାତକୋଶିଆ, ପୁଟସିଲ ଦେଓମାଳିରେ ପର୍ଯ୍ୟଟକମାନେ ଇକୋ ରିଟ୍ରିଟ୍ ମାଧ୍ୟମରେ ମଜା ନେଇପାରିବେ। କେବଳ ସେତିକି ନୁହେଁ, ଡିସେମ୍ବର 5 ତାରିଖରେ କୋଣାର୍କ ମହୋତ୍ସବ ଶେଷ ହେବା ପରେ ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଡିସେମ୍ବର 9ରୁ 18 ତାରିଖ ପର୍ଯ୍ୟନ୍ତ ଚାଲିବ ଚତୁର୍ଥ ରାଜ୍ୟ ପୁସ୍ତକ ମେଳା ଅକ୍ଷର। ଏହାଦ୍ୱାରା ଆମର ବ୍ୟବସାୟ ବୃଦ୍ଧି ହେଉଛି, ହଳଦୀ ଆଉ ଅନ୍ୟାନ୍ୟ ଚାଷ ମଧ୍ୟ ସମସ୍ତେ ଆସିକି ଦେଖୁଛନ୍ତି। ଆଉ ଆମର ଫେମସ୍ ହେଉଛି କନ୍ଧମାଳରେ ହଳଦୀ ଚାଷ, ଆଉ ଇକୋ ରିଟ୍ରିଟ୍ ଦ୍ୱାରା ଯେଉଁମାନେ ଆସୁଛନ୍ତି ପର୍ଯ୍ୟଟକ ତାହା ସେମାନେ ଦେଖୁଛନ୍ତି। ତା ସହିତ ସବୁ ସ୍ଥାନ ଆମର ଯେଉଁ ଅଛି ବୁଲିବା ପାଇଁ ସବୁ ଦେଖୁଛନ୍ତି, ଲଭର୍ସ ପଏଣ୍ଟ ଯାଉଛନ୍ତି, ଆଉ ଏମ ପକ୍ଷୀ ଯାଉଛନ୍ତି। ଇକୋ ରିଟ୍ରିଟ୍ରେ ସମସ୍ତ ପ୍ରକାର କାର୍ଯ୍ୟକ୍ରମ ବି ହେଉଛି, ଆମର ଗାଉଁଳି ଆଦିବାସୀ ଯେଉଁ ନୃତ୍ୟ ସେଇ ପରିବେଷଣ ହେଉଛି। ଆମ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନେତୃତ୍ୱରେ ଏଇ ଯେଉଁ କୋଣାର୍କ ଉତ୍ସବ ହେବ କି ବାଲୁକା କଳା ଆନ୍ତର୍ଜାତିକ ସ୍ତରରେ ଯେଉଁ ଉତ୍ସବ ହେବ ଏଠାରେ, ଏହାକୁ ଆହୁରି ଚଳିତ ବର୍ଷ ସଫଳ କରିବା ପାଇଁ ଆମର ଉଦ୍ୟମ ଅବ୍ୟାହତ ରହିଛି, ଏବଂ ଆପଣମାନେ ଯେଉଁ ପ୍ରସ୍ତାବ ଦେଇଛନ୍ତି ତାକୁ କାର୍ଯ୍ୟକାରୀ କରିବା ପାଇଁ ଶତପ୍ରତିଶତ ଚେଷ୍ଟା ମଧ୍ୟ ଆମ ସରକାରଙ୍କ ରହିବ। ଅନ୍ୟପଟେ ପୂର୍ବରୁ ରାଜଧାନୀରେ ହକି ବିଶ୍ୱକପ୍ ସମୟରେ ହୋଇଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଡଟ୍ଫେଷ୍ଟ ଓ ରାହାଗିରି ସବୁଠି ପ୍ରଶଂସିତ ହୋଇଥିବା ବେଳେ ପୁଣି ଥରେ ଚଳିତ ବର୍ଷ ହକି ବିଶ୍ୱକପ୍ରେ ରାହାଗିରି ଓ ଡଟ୍ଫେଷ୍ଟ ମଜା ନେବେ ରାଜଧାନୀବାସୀ ବୋଲି ସୂଚନା ଦେଇଛନ୍ତି ଭୁବନେଶ୍ୱରର ମେୟର ସୁଲୋଚନା ଦାସ। ଅନ୍ୟପଟେ ରାଜଧାନୀରେ ହେଉଥିବା ସବୁଠାରୁ ବଡ଼ ମେଳା ତୋଷାଳି ମେଳା ଚଳିତ ବର୍ଷ 17 ବର୍ଷରେ ପଦାର୍ପଣ କରୁଥିବା ବେଳେ ଜନତା ମଇଦାନରେ ଜାନୁଆରୀ ମାସରେ ହେବାକୁ ଥିବା ବେଳେ ଆଦିବାସୀ ମେଳା ଜାନୁଆରୀ ମାସ ପରିବର୍ତ୍ତେ ଫେବୃଆରୀ ମାସରେ ହେବ। ବିଶ୍ୱକପ୍ ହକି ପୂର୍ବରୁ ଭୁବନେଶ୍ୱର ନୂଆ ରୂପରେ ଆସିବ, ସେଥିପାଇଁ ସମସ୍ତ ପ୍ରସ୍ତୁତି ପର୍ବ ଆରମ୍ଭ ହୋଇଯାଇଛି। ଆପଣମାନେ ଜାଣିଛନ୍ତି ପାଖାପାଖି 126ଟି ରୋଡ଼କୁ ଫେସଲିଫ୍ଟିଂ କରାଯାଉଛି, ବିଭିନ୍ନ ଛକ ଗୁଡ଼ିକର ମଧ୍ୟ ଡିଜାଇନିଂ କରାଯାଉଛି, ଆଉ ତା ଛଡ଼ା ମେଡ଼ିଆନ୍ କୁହନ୍ତୁ ବା ସାଇଡ଼୍ ରାସ୍ତାର ସାଇଡ଼୍ ଗୁଡ଼ିକ ସେଗୁଡ଼ିକ ମଧ୍ୟ ସଜାଯାଉଛି। ଆଉ ସବୁଠାରୁ ବଡ଼ ଜିନିଷ ହେଉଛି ୱାଲ୍ଗୁଡ଼ିକ କିଭଳି ଭାବରେ ପେଣ୍ଟିଂ କରାଯିବ, ଆଉ ତା ଛଡ଼ା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଲୋକଙ୍କର ଚଏସ୍ରେ ତାଙ୍କ ସହର ହେବ, ସେଥିପାଇଁ BMC ପକ୍ଷରୁ ଏସବୁ ବ୍ୟବସ୍ଥା କରାଯାଇଛି। ଏଥର ଜମିବ ମେଳା ମହୋତ୍ସବ, ଭରପୁର ମଜା ନେବେ ପର୍ଯ୍ୟଟକ। ଏବେଠୁ କୋଳାହଳମୟ ପରିବେଶଠୁ ଦୂରରେ କେଇ ଘଣ୍ଟା ହଜିଯିବାକୁ ପର୍ଯ୍ୟଟକଙ୍କୁ ହାତ ଠାରି ଡାକିଲାଣି ପର୍ଯ୍ୟଟନସ୍ଥଳୀ। କାକଟପୁରରୁ ଆଦିତ୍ୟ ରାଉତ, ଜି ଉଦୟଗିରିରୁ ରାକେଶ କୁମାର ସାହୁ, ରାଜନଗରରୁ ସୁଧାଂଶୁ ତ୍ରିପାଠୀ ଓ ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।